ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ଗୁରୁ ଶିଷ୍ୟ ସମ୍ପର୍କ ପ୍ରବନ୍ଧର ସରଳାର୍ଥ ଆଲୋଚନା କରିବା। ଗୁରୁ ଶିଷ୍ୟ ସମ୍ପର୍କ ପ୍ରବନ୍ଧର ଲେଖକ ହେଉଛନ୍ତି ପ୍ରଫେସର ଶତ୍ରୁଘ୍ନ ନାଥ। ଦେଖ ଗୋଟେ ସରଳାର୍ଥ। ଏ କଥା ସତ୍ୟ ଯେ କୌଣସି ଦେଶର ଗୌରବ ସେ ଦେଶର ଲୋକଚରିତ୍ର ଉପରେ ନିର୍ଭର କରେ। ତଦ୍ୱାରା ଦେଶ ବଳିଆନ ହୁଏ। ତୁମେ ଉତ୍ତର ଲେଖିପାରିବ ଏମିତି। ଦେଖ, ଏ କଥା ସତ୍ୟ ଡଟ୍ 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 ଦେଇକି ବଳିଆନ ହୁଏ। ତାପରେ ଲେଖିବ, ଉକ୍ତ ଗଦ୍ୟାଂଶଟି ପ୍ରଫେସର ଶତ୍ରୁଘ୍ନ ନାଥଙ୍କ ରଚିତ ଜୀବନ ଶିକ୍ଷା ପୁସ୍ତକରୁ ଗୁରୁ ଶିଷ୍ୟ ସମ୍ପର୍କ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏଠାରେ ଲେଖକ ଲୋକଚରିତ୍ର କିପରି ଦେଶର ଗୌରବ ବୃଦ୍ଧି କରେ ଏବଂ କିପରି ଗୌରବ ବୃଦ୍ଧିରେ ସହାୟକ ହୁଏ, ତାହା ଉପରେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ପାରାଗ୍ରାଫ ଲେଖିବ, ବର୍ତ୍ତମାନ ଯୁଗରେ ଗୁରୁ ଶିଷ୍ୟ ସମ୍ପର୍କ ଯେପରି ଭାବରେ କଳୁଷିତ ହୋଇପଡ଼ିଛି, ତାହାର କାରଣ ନିର୍ଦ୍ଧାରଣ କରିବାକୁ ପ୍ରାବନ୍ଧିକ ଶିକ୍ଷାର କେତୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ବର୍ତ୍ତମାନ ଯୁଗରେ ଶିକ୍ଷକ ଗୁରୁ ଭାବରେ ପରିଚିତ ହେବାକୁ ଇଚ୍ଛା କରୁନାହାନ୍ତି। ଏମିତିକି ଶିଷ୍ୟ ମଧ୍ୟ ଆଜି ଶାସନ ବିରୋଧରେ ବିପ୍ଳବୀ ହୋଇ ଉଠିଛି, ଯଦ୍ୱାରା ଦେଶର ସଂସ୍କୃତି ଓ ପରମ୍ପରା ବିପର୍ଯ୍ୟସ୍ତ ହୋଇ ଉଠୁଛି। ଲୋକଚରିତ୍ର ଉପରେ ଦେଶ ଓ ଜାତିର ସମୃଦ୍ଧି ଓ ସୁନାମ ନିର୍ଭର କରିଥାଏ। ଏହା ଦେଶକୁ ବଳିଆନ କରେ। ଲୋକଚରିତ୍ର କ୍ରମେ ମାନବିକ ମୂଲ୍ୟବୋଧରୁ ଦୂରେଇ ଯାଇ ସ୍ୱାର୍ଥ ସର୍ବସ୍ୱ ଓ ଆତ୍ମକେନ୍ଦ୍ରିକ ହୋଇ ଉଠୁଛି। ଏହା ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଭାବ ପକାଉଛି। ଜୀବନ ସୌଧର ମୂଳ ଭିତ୍ତି ଶିକ୍ଷାଳୟରେ ପଡ଼ିଥାଏ। ଲୋକଚରିତ୍ର ମର୍ଯ୍ୟାଦାପୂର୍ଣ୍ଣ ହେଲେ ହିଁ ଦେଶ ଓ ଜାତିର ଗୌରବ ବୃଦ୍ଧି ହେବା ସମ୍ଭବ। ପରବର୍ତ୍ତୀ ଲେଖିବ ପାରାଗ୍ରାଫରେ, ବାସ୍ତବିକ ଲେଖକଙ୍କ ବର୍ଣ୍ଣନା ଯୁକ୍ତିଯୁକ୍ତ ହୋଇଛି। ଆଉ ଏକ ସରଳାର୍ଥ ସେମିତି। ଦେଖ, ଗୁରୁ ଓ ଶିଷ୍ୟ ହେବେ ସାମାଜିକ ଇଞ୍ଜିନିୟର। ଉତ୍ତର ଲେଖିବ, ଗୁରୁ ଓ ଶିଷ୍ୟ ଡଟ୍ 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 ଦେଇକି ଇଞ୍ଜିନିୟର। ତାପରେ ଲେଖିବ, ଉକ୍ତ ଗଦ୍ୟାଂଶଟି ପ୍ରଫେସର ଶତ୍ରୁଘ୍ନ ନାଥଙ୍କ ରଚିତ ଜୀବନ ଶିକ୍ଷା ପୁସ୍ତକରୁ ଗୁରୁ ଶିଷ୍ୟ ସମ୍ପର୍କ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏଠାରେ ଲେଖକ ସମାଜକୁ ଗଢ଼ିବା ପାଇଁ ଗୁରୁ ଓ ଶିଷ୍ୟଙ୍କର କିପରି ଅନୁରୂପ ଭୂମିକା ରହିଛି, ସେ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପାରାଗ୍ରାଫ ବା ବର୍ଣ୍ଣନାରେ ଲେଖିବ, ପ୍ରାବନ୍ଧିକ ଶିକ୍ଷାଳୟକୁ ପାରମ୍ପରିକ ଭୂମିକା ତ୍ୟାଗ କରି ଏକ ସାମାଜିକ ଗବେଷଣାର ଭୂମିକା ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି। ସେଠାରେ ଗୁରୁ ଶିଷ୍ୟ ଉଭୟ ଯନ୍ତ୍ରୀ ରୂପେ କାର୍ଯ୍ୟ କରିବେ। ଇଞ୍ଜିନିୟର ବା ଯନ୍ତ୍ରୀ ଯେପରି ଯୋଜନାବଦ୍ଧ ଭାବରେ ଦୂରଦୃଷ୍ଟି ସମ୍ପନ୍ନ ହୋଇ କାର୍ଯ୍ୟ କରିଥାଏ, ଠିକ୍ ସେହିପରି ଉନ୍ନତ ସମାଜ ପାଇଁ ଗୁରୁ ଶିଷ୍ୟ ଅନୁରୂପ ଭୂମିକା ଗ୍ରହଣ କରିବେ, ଯାହାଫଳରେ ସେମାନେ ହେବେ ସୁସ୍ଥ ସମାଜର କାରଣ ଓ ନିୟାମକ। ଲାଷ୍ଟକୁ ଲେଖିବ, ବାସ୍ତବିକ ପ୍ରାବନ୍ଧିକଙ୍କ ଅନୁଚିନ୍ତା ସ୍ୱାଗତଯୋଗ୍ୟ। ଏହି ପ୍ରକାରେ ଆଉ ଏକ ସରଳାର୍ଥ ଆମେ ଆଲୋଚନା କରିବା ତୁମର ଗୁଗୁଲ୍ ମିଟ୍ କ୍ଲାସ୍ରେ ଏବଂ ୟାର ସଂକ୍ଷିପ୍ତ ପ୍ରଶ୍ନୋତ୍ତର ମଧ୍ୟ ଆମେ ଆଲୋଚନା କରିବା। କୁଇଜ୍ କୋଶ୍ଚିନ୍ ମଧ୍ୟ ତୁମକୁ ଦିଆଯିବ, ଯାହାକି ତୁମେ ସାଙ୍ଗେ ସାଙ୍ଗେ ଏକ୍ଜାମ୍ ବି ଦେବ। ଧନ୍ୟବାଦ।